ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ଅନହେଲ୍ଦି ଫୁଡ଼୍। ଅନହେଲ୍ଦି ଫୁଡ଼୍ରେ ଏଇଟା ଅଛି, ଅଣ୍ଡା ତଡ଼କା ଅଛି। ଏଇଟା ଅଣ୍ଡା ତଡ଼କା, ତା ସହିତ ମଟର ଘୁଗୁନି, ତାକୁ ମିକ୍ସ ହେଇକି ଏଇଟା ଗୋଟେ ସକାଳୁ ଗୋଟେ ବନିଆ ହେଇଛି। ପ୍ଲସ୍ ଉପମା ବି କିଛିଟା ବନିଆ ହେଇଛି, ଉପମା। ଆଉ ଏଇଟା ଚପ୍ ବରା ମୁଁ କିଣିକି ଆଣିଥିଲି ମାର୍କେଟରୁ ଏବଂ ଦୁଇଟା ଅଣ୍ଡା ସିଝା। ବର୍ତ୍ତମାନ ଏଇ ଦୁଇଟିକ ହେଲ୍ଦି ଫୁଡ଼୍, ବାକି ଏଇଟା ବି ହେଲ୍ଦି ଫୁଡ଼୍। ବାକି ଏସବୁ ଜିନିଷ ଯାହା ବି ଆପଣମାନେ ଦେଖିଲେ, ଏରା ସବୁ ଅନହେଲ୍ଦି ଫୁଡ଼୍। କିନ୍ତୁ କ'ଣ କରିବା, ମୋର ଟିକେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ ଖାଇଲି, କିନ୍ତୁ ସେ ଗୋଟିକ ଅଣ୍ଡାକୁ ଆଉ ଖାଇପାରିଲିନି। ପେଟ ପୁରା ଟାଇଟ୍ ହେଇଗଲା। ଏତେ ଖାଇଦେଲେ ପେଟରେ ଜାଗା ନାହିଁ। ବାଧ୍ୟ ହେଇକି ସେ ଅଣ୍ଡାଟି ରହିଗଲା। ଅଣ୍ଡା ଟିକେ ଛାଡ଼ିକି ଆଉ ସବୁ ଖାଇଦେଲି। ଦେଖନ୍ତୁ ଆପଣମାନେ, ମୁଁ ଏକା ଖାଇଛି, ମୋ ସାଙ୍ଗରେ ଆଉ କେହି ଖାଇନାହାନ୍ତି। କାହିଁକି ନା କଥାରେ ଅଛି, ସକାଳେ ଯେଉଁ ଆହାରଟା ଖାଇବେ ଆପଣ, ବ୍ରେକଫାଷ୍ଟଟା ବାଘର ଆହାର ଖାଇବେ। ରାତିରେ କିନ୍ତୁ ଅଳ୍ପ ଖାଇବେ, ସକାଳେ ଅଧିକ ଖାଇବେ ବ୍ରେକଫାଷ୍ଟ, ଡାକ୍ତରଙ୍କ କହିବା ଅନୁସାରେ। ଦିନ ଦ୍ୱିପହରେ ଯେଉଁ ଲଞ୍ଚଟା ଯେଉଁଟା ନେବେ, ସେଇଟା ମିଡ଼ିୟମ୍ ସାଇଜ୍ର ନେବେ। ମର୍ଣ୍ଣିଂଟା ହେଭି ଫୁଡ଼୍, ଲଞ୍ଚରେ ମିଡ଼ିୟମ୍ ଆଉ ନାଇଟ୍ରେ ପୁରା ଲାଇଟ୍ ଫୁଡ଼୍ ନେବେ। ତ ଏ ହେଉଛି ତା'ର ଫଣ୍ଡା। ଠିକ୍ ଅଛି ସାଙ୍ଗମାନେ।